ओम सर्वबाधा विनिर्मुक्तो धनोधान्यो सुतान्यतो मनुष्य मत प्रसादेन भविष्यति न संशयो। जय जगन्नाथ। नमस्कार दर्शक बंधु, मु ज्योतिर्विद डॉक्टर भवानी शंकर महापात्र आपण मानू आज राशिफल कार्यक्रम को स्वागत जनावि। दर्शक बंधु आसतु जाणी नवा आज दिन संपर्क। आज हूँ 4 अगस्त, अगस्त मासर 4 तारीख शुक्रवार 2023 मसीहा ओडिया रे श्रावण मास कृष्ण पक्ष सौर मान रे कर्कट 19 दिन। दर्शक बंधु आसतु जानिबा आज तिथि नक्षत्र दिन पंचांग संपर्क। आज हूँ तृतीया तिथि। तृतीया तिथि सूर्योदय पर ठारु अपराह 2 घंटा 8 मिनिट पर्यंत रहुचंती। आज दिन नक्षत्र शतभिषा नक्षत्र। शतभिषा नक्षत्र सकाळ 8 घंटा 3 मिनिट पर्यंत रहुचंती। पूर्व भाद्रपद नक्षत्र आरंभ। आज दिन चंद्र कुंभ चंद्र। कुंभ चंद्र मध्यान्न 12 घंटा 14 मिनिट पर्यंत रहुचंती। मध्यान्न 12 घंटा 14 मिनिट परे कुंभ राशि को परित्याग करि मीन राशि को चंद्रमा चलन हेबे। आज घात चंद्र। आज मिथुन एवं मीन राशि व्यक्ति विशेषकर घात चंद्र। तेबे विशेष करि आज मीन राशि व्यक्ति विशेष एवं धनु राशि व्यक्ति विशेषकर मध्यान्न 12 घंटा 14 मिनिट परे घात चंद्र थिबारु एवं घात 12 थिबारु मीन एवं धनु राशि व्यक्ति विशेष आज दिन में विशेष सतर्कता अवलम्बन करतु। मान सम्मान रे बाधा आसीपे अन्य को साहाज्य सहयोग करि बा कोनोसी द्रव्य क्रय करि ठकामी रे पड़ी पश्चाताप करि परंती। मन रखंतु मीन एवं धनु उभय राशि व्यक्ति विशेष सतर्कता अवलम्बन करंतु। मिथुन राशि व्यक्ति विशेष मध्य केतेकांश रे जगी चलंतु। आसंतु जानिबा आज दिन रे निषिद्ध खाद्य संपर्क। आज कौन खाइबा मना आपण आज दिन रे पोटल को खाद्य हिसाब रे ग्रहण करंतु नाही। एवं एहा सहित दिबा 1 घंटा 8 मिनिट परे मूलक बा मूला मध्य खांतु नाही। मेष ठारु मीन पर्यंत 12 गोटी राशि राशि व्यक्ति विशेषक पई दिनटी किपरि बितिबो। मेष राशि कर्मक्षेत्र को नहीं आपण दूरयात्रा करिवे। पारिवारिक जीवन में किछटा चिंता बा समस्या देखा दे पारे। मन आपणकर विचलित रहिबो बा मन बिव्रत रहिबो अन्य को साहाज्य करि पश्चाताप करिवे। कर्मक्षेत्र रे कर्मचाप जोगु मन व्यतिव्यस्त रहिबो। व्यवसायी मानक पई दिनटी मध्यम रहिछि। व्यवसाय रे किछि पैसा लाभ करिवे बा किछि अर्थ पाई परिवे। आपण को पाई शुभ रंग सबुज धला कमला एवं नाली। यही रंग वस्त्र मध्य जेकोसी वस्त्र आपण धारण करंतु शुभफल प्राप्ति करिवे। वृष राशि। वृष राशि व्यक्ति विशेष दिनटी अत्यंत शुभप्रद रही। कर्मक्षेत्र आपण शुभप्रद हेबो। सहकर्मी मानक सहित मन मिलाई काम करिवे। उच्च पदाधिकारी आपण को प्रशंसा करिवे। पारिवारिक जीवन में कौन सी बाधा विघ्न थिले ता दूरीभूत हेबो। संतान संतति हेतिको शुभफल प्राप्ति करिवे। दाम्पत्य जीवन सुखप्रद हेबो। शुभ रंग हिसाब रे दिनटी सुनिश्चित भाव रे धला नील आकाशी सबुज किंबा बादामी एहि रंगर वस्त्र परिधान करंतु। मिथुन राशि। मिथुन राशि व्यक्ति विशेषक पई कर्मजीवन सुखप्रद रहिबो। धार्मिक दृष्टिकोण रु दिनटी आपण पई अनुकूल रहिछि। धर्म कर्म प्रति मन बळिबो। पारिवारिक जीवन रे संतान हेतुक कोनोसी समस्या थिले संतान को नै कोनोसी चिंता थिले ताहा आज दूरीभूत हेबो। दाम्पत्य जीवन आपण पई सुखप्रद हेबो। व्यवसायी माने व्यवसाय रे बेस दि पैसा लाभ करिवे। दूर यात्रा रो जोग थिबारु आपण आज दूर यात्रा करि पारंती। जो माने बाहर रहुचंती स्वदेश को प्रत्यावर्तन मध्य करि पारंती। आपण पई शुभ रंग सबुज नील कमला किंबा गोलापी एही रंगर वस्त्र मध्यरु जे कोनोसी रंगर वस्त्र व्यवहार करंतु। कर्कट राशि। देह मन संपूर्ण रूप से सुस्थ रहिबो। पारिवारिक जीवन में बाधा विघ्न थिले ता दूरीभूत हेबो। आज दिन में दूर यात्रा रो जोग आपन को रहिछि। आपन दूर यात्रा करिवे कर्मक्षेत्र को नै हो परिवार सदस्य को नै हो किंबा अन्य कोनोसी व्यक्तिगत काम पई हो आपन सुनिश्चित दूर यात्रा करिवे। आज दिन में संतान को चिंता आपन को व्यथित करि पारे बा संतान को कोनोसी कार्यकलाप को नै आपन दुखित होई पारंती। दाम्पत्य जीवन आपन पई अनुकूल रहिबो।
ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ମନମାଳିନ୍ୟତା ଦେଖାଦେଇପାରେ, ଦିନଟିରେ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଶୁଭରଙ୍ଗ ଧଳା, କମଳା, ସବୁଜ, ଗୋଲାପୀ, ଏହି ରଙ୍ଗ ମଧ୍ୟରୁ ଯେକୌଣସି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସିଂହ ରାଶି, ଆୟ ଅପେକ୍ଷା ବ୍ୟୟ ଆପଣଙ୍କର ଅଧିକ ହେବ। ପାରିବାରିକ ଜୀବନରେ କିଛି କଥାକୁ ନେଇ ତିକ୍ତତା ଦେଖାଦେବ। ନିଜେ ସବୁ କାମରେ ନେତୃତ୍ୱ ନେଇ ବା ସବୁ କାମରେ ଆପଣ ନିଜେ ଆଗ୍ରହ କରି ନିଜେ ଅସୁବିଧାରେ ପଡ଼ିପାରନ୍ତି। ଅନ୍ୟକୁ ସାହାଯ୍ୟ କରି ପଶ୍ଚାତ୍ତାପ କରିବେ। କର୍ମକ୍ଷେତ୍ରରେ କର୍ମର ଚାପ ବଢ଼ିଯିବ। ଉଚ୍ଚ ପଦାଧିକାରୀଙ୍କ ସହିତ କିମ୍ବା କୌଣସି ସହକର୍ମୀଙ୍କ ସହିତ ସାଧାରଣ କଥାକୁ ନେଇ ତର୍କ ବିତର୍କ କଳହ ଉପୁଜିପାରେ। ଦିନଟି ଆପଣଙ୍କ ପାଇଁ ଭଲ ଯାଉନଥିବାରୁ ସୂର୍ଯ୍ୟଙ୍କୁ ଜଳରାଶି ପ୍ରଦାନ କରନ୍ତୁ। ଜଳର ଗାଧୋଇ ସାରି ସୂର୍ଯ୍ୟଙ୍କୁ ଜଳରାଶି ପ୍ରଦାନ କରନ୍ତୁ ଏବଂ ବହିଯାଉଥିବା ଜଳରାଶିରେ କିଛି ଖଣ୍ଡ ଗୁଡ଼ ବା ଗୁଡ଼ ଖଣ୍ଡଟିଏ ପ୍ରବାହିତ କରନ୍ତୁ। ଯାହା ବି ବାଧା ବିଘ୍ନ ରହିଛି ଦୂରୀଭୂତ ହେବ। କନ୍ୟା ରାଶି, କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆର୍ଥିକ ଦୃଷ୍ଟିକୋଣରୁ, ମାନସିକ ଦୃଷ୍ଟିକୋଣରୁ, ଅନ୍ୟଙ୍କଠାରୁ କୌଣସି ସାହାଯ୍ୟ ପାଇବା ଦୃଷ୍ଟିକୋଣରୁ ଦିନଟି ଆପଣଙ୍କ ପାଇଁ ଭଲ ରହିବ। ବନ୍ଧୁବାନ୍ଧବଙ୍କ ସହିତ ଦିନଟିକୁ ଆମୋଦ ପ୍ରମୋଦ ସହିତ ଅତିବାହିତ କରିବେ। ମିତ୍ର ଆପଣଙ୍କୁ ସାହାଯ୍ୟ ସହଯୋଗ ପ୍ରଦାନ କରିବେ। ବ୍ୟବସାୟୀମାନେ ଭଲ ଦୁଇ ପଇସା ଆଜି ଦିନ ରୋଜଗାର କରିବେ। ଆଜି ପାଇଁ ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିଛି। କୌଣସି ନୂତନ କାର୍ଯ୍ୟ, କୌଣସି ନୂତନ କର୍ମ ବା ଅଧା ଅଧୁରା ରହିଥିବା ପୂର୍ବରୁ କାମ ବା ପେଣ୍ଡିଂ ୱାର୍କ ଆଜି ଦିନରେ ଆପଣ ଆରମ୍ଭ କଲେ ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ଶୁଭ ରଙ୍ଗ ହିସାବରେ ସବୁଜ, କମଳା କିମ୍ବା ଆପଣଙ୍କର ଘିଅ କଲର୍ ବା ବଟଲ୍ କଲର୍ ବସ୍ତ୍ରକୁ ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ତୁଳାରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପାରିବାରିକ ଜୀବନରେ କୌଣସି ବାଧା ବିଘ୍ନ ଥିଲେ ତାହା ଦୂରୀଭୂତ ହେବ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟିରେ ଆପଣ ଲାଭାନ୍ୱିତ ହେବେ। ଆଜି ଦିନରେ ଆପଣ କୌଣସି ପ୍ରତିକ୍ଷିତ ସମ୍ବାଦ ଶୁଣିବାକୁ ପାଇପାରିବେ। ଦିନଟିରେ ଅର୍ଥ ଖର୍ଚ୍ଚ ହୋଇପାରେ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଶୁଭ ରଙ୍ଗ ହିସାବରେ ଧଳା, ସବୁଜ, ନୀଳ, ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ବିଛା ରାଶି, ଆୟର ମାର୍ଗ ପ୍ରଶସ୍ତ ହେବ। ପୂର୍ବରୁ କୌଣସି ସମ୍ପର୍କୀୟ ଆପଣଙ୍କ ଠାରୁ ଅର୍ଥ ନେଇଥିଲେ ଆଜି ଦିନରେ ତାହା ଫେରସ୍ତ ପାଇବେ। ଆଜି ଦିନରେ ଦାମ୍ପତ୍ୟ ଜୀବନରେ କିଛିଟା ସମସ୍ୟା ଦେଖାଦେଇପାରେ। ଭାଇଙ୍କ ସହିତ ମତପାର୍ଥକ୍ୟ ଉପୁଜିପାରେ। ଭାଇ ଭଉଣୀଙ୍କ ମଧ୍ୟରେ ବା ଭାଇ ଭଉଣୀଙ୍କ ସହିତ କିଛି କଥାକୁ ନେଇ ଯୁକ୍ତିତର୍କ ମଧ୍ୟ ଦେଖାଦେଇପାରେ। ଆଜି ଦିନରେ ପୈତୃକ ସମ୍ପତ୍ତିକୁ ନେଇ ବିବାଦ ଯୋଗ ଥିବାରୁ ପିତାଙ୍କ ସହିତ ପୈତୃକ ସମ୍ପତ୍ତି ବିଷୟରେ ଆଲୋଚନା କରନ୍ତୁ ନାହିଁ। ଆଜି ଦିନରେ ଆପଣ ଦୂରଯାତ୍ରା କରିବେ। ଅପରାହ୍ନ ସମୟରେ ଦୂରଯାତ୍ରା ଯୋଗ ରହିଅଛି। ଶୁଭ ରଙ୍ଗ ହିସାବରେ ନୀଳ, ସବୁଜ କିମ୍ବା ଧଳା ରଙ୍ଗର ବସ୍ତ୍ର ଦିନଟିରେ ପରିଧାନ କରନ୍ତୁ। ଘରୁ ବାହାରିବା ସମୟରେ ହନୁମାନ ଚାଳିଶା ପାଠ କରି ଦୂରଯାତ୍ରା କରନ୍ତୁ। ଧନୁରାଶି, ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ମଧ୍ୟମ ରହିଛି। କର୍ମଚାପ ଦିନଟିରେ ବଢ଼ିଯିବ। ଅନ୍ୟମାନଙ୍କ ସହିତ କଥା କଥାକେ ମତପାର୍ଥକ୍ୟ ମତାନ୍ତର ଦେଖାଦେବ। ପାରିବାରିକ ଜୀବନରେ ଛୋଟ ଛୋଟ କଥାକୁ ନେଇ କଳହ ଉପୁଜିବ। ଦାମ୍ପତ୍ୟ ଜୀବନରେ ମଧ୍ୟ ଅଶାନ୍ତି ବା କଳହ ଦେଖାଦେଇପାରେ। ଆଜି ଦିନରେ ଆପଣ ଧଳା, ହଳଦୀ କିମ୍ବା ସବୁଜ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ମକର ରାଶି, ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ଯଶ, ସମ୍ମାନ, ପ୍ରତିଷ୍ଠା ପ୍ରାପ୍ତି କରିବେ। ଯଦି ପୂର୍ବରୁ କୌଣସି କାର୍ଯ୍ୟ ଅଧାଧୁରା ରହିଛି ତାକୁ ପ୍ରାରମ୍ଭ କଲେ କାର୍ଯ୍ୟ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ନୂତନ ବସ୍ତ୍ର, ଯାନବାହନ, ଗୃହଜାତ ସାମଗ୍ରୀ କ୍ରୟ କରିବାର ଯୋଗ ରହିଛି। ପୂର୍ବରୁ ପତିପତ୍ନୀଙ୍କ ମଧ୍ୟରେ କୌଣସି ମତପାର୍ଥକ୍ୟ ଥିଲେ ତାହା ଦୂରୀଭୂତ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ଆଦିନ ସଂଗଠିତ ହେବ। ଅପରାହ୍ନ ସମୟରେ କୌଣସି ବିବାହ
ବା କୌଣସି ମାଙ୍ଗଳିକ କାର୍ଯ୍ୟ ବା ନଶ୍ୟ ଭୋଜିରେ ଉଭୟ ପରିବାର ଲୋକ ଯୋଗଦାନ କରିବେ। ଆପଣଙ୍କ ପାଇଁ ଶୁଭରଙ୍ଗ ସବୁଜ ଏବଂ ପ୍ରତିକାର ସ୍ୱରୂପ ଆପଣ ଅପରାଜିତା ବୃକ୍ଷ ମୂଳରେ ନୀଳ ଅପରାଜିତା ବୃକ୍ଷ ମୂଳରେ ଜଳ ପ୍ରଦାନ କରନ୍ତୁ, ଯାହା ବି ବାଧା ବିଘ୍ନ ରହିଛି ଦୂରୀଭୂତ ହେବ। କୁମ୍ଭ ରାଶି, କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ମଧ୍ୟମ ଧରଣ ରହିବ। ପାଖ ପଡ଼ୋଶୀଙ୍କ ସହିତ କିଛି କଥାକୁ ନେଇ କଥା କଟାକଟି ବା ମତ ପାର୍ଥକ୍ୟ ଦେଖାଦେଇପାରେ। ଜମିଜମା ସଂକ୍ରାନ୍ତୀୟ ଚିନ୍ତା ବା ମତଭେଦ ଉପୁଜିପାରେ। ଆଦି ଦିନରେ ଦାମ୍ପତ୍ୟ ଜୀବନରେ କିଛିଟା ସମସ୍ୟା ବା ମତଭେଦ ଉପୁଜିପାରେ। ତଥାପି ଭାଇ ହେତୁକ ବା ଭାତୃ ହେତୁ କୌଣସି ବିବାଦ ଥିଲେ ତାହା ସମାଧାନ ହେବ। ମାଆଙ୍କ ଠାରୁ କୌଣସି ଉପହାର ଆପଣ ଦିନ ଆଜି ଦିନରେ ପ୍ରାପ୍ତି କରିବେ। ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତା'ର ସମାଧାନ ମିଳିପାରିବ। ଆପଣଙ୍କ ପାଇଁ ଶୁଭରଙ୍ଗ ହଳଦୀ, ସବୁଜ ଏବଂ ନୀଳ ଏହି ରଙ୍ଗର ବସ୍ତ୍ର ଦିନଟିରେ ପରିଧାନ କରନ୍ତୁ। ଜାଣିବା କାଳପୁରୁଷର ଅନ୍ତିମ ରାଶି ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ମୀନ ରାଶି, ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା କେତେକାଂଶରେ ଚିନ୍ତାର କାରଣ ହୋଇପାରେ। ଥଣ୍ଡା, ଜ୍ୱର, କୌଣସି ଫ୍ଲୁ ବା ପାଦରେ କୌଣସି ଯନ୍ତ୍ରଣା, ସୁଗାର ପ୍ରୋବ୍ଲେମ୍ ବା ଯେଉଁମାନଙ୍କର ଡାଇବେଟିସ୍ ଅଛି, ଡାଇବେଟିସ୍ ରିଲେଟେଡ଼୍ ପ୍ରୋବ୍ଲେମ୍, ସୁଗାର ପ୍ରୋବ୍ଲେମ୍ ଏବଂ ଥ୍ରୋଟ୍ ଇନ୍ଫେକ୍ସନ୍ ଭଳି ସମସ୍ୟା ଗୁରୁତ୍ୱ ରହିପାରେ। ଉଚ୍ଚ ରକ୍ତଚାପ ମଧ୍ୟ ଉପୁଜିପାରେ। ଦିନ ଭଲ ଯାଉନଥିବାରୁ ଖାଇବା ପିଇବା ଏବଂ ନିଜର ଶରୀରର ଆପଣ ଯତ୍ନ ନିଅନ୍ତୁ, ଠିକ୍ ସମୟରେ ଖିଆପିଆ କରନ୍ତୁ। ଆଜି ଦିନରେ କୌଣସି ଚିନ୍ତା ବା ଓଭରଲୋଡ଼ ୱାର୍କ ଆପଣ କରନ୍ତୁ ନାହିଁ, ଅତ୍ୟଧିକ କାମ କରନ୍ତୁ ନାହିଁ। ନିଜକୁ ରିଲାକ୍ସ କରିବା ପାଇଁ ମେଡ଼ିଟେସନ୍ କରନ୍ତୁ, ଧର୍ମସ୍ଥାନକୁ ଯାତ୍ରା କରନ୍ତୁ, ଦେଖିବେ ଦିନଟି ଆପଣଙ୍କୁ ଅନୁକୂଳ ରହିବ। ଶୁଭରଙ୍ଗ ହିସାବରେ ଧଳା, ସବୁଜ, ଘିଅ ବା ୱାଟର୍ କଲର୍ କୌଣସି ବସ୍ତ୍ର ବ୍ୟବହାର କରନ୍ତୁ, ଶୁଭଫଳ ପାଇପାରିବେ। ଆଶା କରୁଛି ମେଷଠାରୁ ମୀନ ପର୍ଯ୍ୟନ୍ତ ବାରିଗଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହୁ, ଯାହା ବି ବାଧା ବିଘ୍ନ ରହିଛି ତାହା ଦୂରୀଭୂତ ହେଉ। ତେବେ ହଁ ଦର୍ଶକ ବନ୍ଧୁ, ଆପଣ ଯଦି ଆପଣଙ୍କ ସନ୍ତାନର ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସନ୍ତାନଙ୍କର ଉଚ୍ଚ ବିଦ୍ୟା, କର୍ମକ୍ଷେତ୍ର, ବିବାହ, ଭବିଷ୍ୟତ ଜୀବନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ସନ୍ତାନ ବିଷୟରେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ମୋ ସହିତ ବ୍ୟକ୍ତିଗତ ଆପଏଣ୍ଟମେଣ୍ଟ ନେଇ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି ସେ ନମ୍ବରରେ ଆପଏଣ୍ଟମେଣ୍ଟ ନେଇ ସାକ୍ଷାତ କରିପାରିବେ। ବ୍ୟକ୍ତିଗତ ଭାବରେ ଆପଣଙ୍କ ସହିତ ମୁଁ କଥା ହେବି, ଆପଣ ସମସ୍ୟାର ସମାଧାନ ମଧ୍ୟ ଜାଣିପାରିବେ, ପିଲାଙ୍କର ଭବିଷ୍ୟତ ମଧ୍ୟ ଜାଣିପାରିବେ। ତେବେ ହଁ, କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଚିଠିପତ୍ର ମାଧ୍ୟମରେ ଜାଣିବା ପାଇଁ ଚାହୁଁଛନ୍ତି, ଆମ ନିକଟକୁ ଚିଠି ଲେଖି ଆପଣ ପିଲାର ଜନ୍ମ ସମୟ, ତାରିଖ ଏବଂ ସମ୍ପୂର୍ଣ୍ଣ ଜନ୍ମ କୁଣ୍ଡଳୀ ପଠାଇ ପାରିବେ। ଠିକଣା ନୋଟ୍ କରନ୍ତୁ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଜାଣିଲେ ଠିକଣା ସମ୍ପର୍କରେ। ଆଜି ପାଇଁ ଆପଣ ବିଦାୟ ଦିଅନ୍ତୁ, ଦିନଟି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।